नमस्कार सप्ताह शेष बार रविवार आपण घंटे वर्तमान समय 9 बाजि 30 मिनिट आपण सहित स्वतंत्र आलोचना नहीं मु संतोष पीपल हिंसा उपनिर्वाचन आसी राजनीतिक दल माने निज आड़ विजय टीका आने पर कसरत चल उभय बीजेडी बीजेपी भितर दुईमुखी फाइट होती ए कांग्रेस बहुमुखी प्रतिभा वर्तमान निर्वाचन मैदान को ओल्लाई सबू भितर बीजेडी बीजेपी भितर निर्वाचन हिंसा सामना को आसूची जहाँ अभियोग रही आज बीजेडी कर्मी आक्रमण में 4 बीजेपी कर्मी गुरुतर भाव आहत होती अभियोग पर स्थानीय बीजेपी कर्मी सहित राज्य नेतृबृंद मैंने थाना घेराव करते सहित बीजेपी साधारण संपादिका लेखाश्री सामंत सिंघार गाड़ी को बीजेडी कर्मी अटकई कथा सूचना मिली यह भितर मंत्री सुशांत सिंह गाड़ी को स्थानीय अंचलवासी अटकई खबर आसुची वास्तविक आज निर्वाचन हिंसार करुण कहानी किभली भाव में थी क्यों परिस्थिति रे क्यों माने एभली घटना घटेले सीधा सड़क आलोचना करवा आम सहित रश्मिरेखा दास जोड़ी बीजेपी नेत्री आम सहित जोड़ी मैडम आपको आलोचना को स्वागत किभली भाव में ये गोटे घटना न पूर्व आश्रित पट्टनायक जे आपणकर विधायक प्रार्थी अच्छा प्रचार समय भी आक्रमण हवा नहीं खबर रही प्रकृति में आज किभली ये घटना को देखुचंती एवं निर्वाचन रे हिंसार स्थान क्योंठी रश्मि मैडम देखो लगातार जदि आप देखिए लगातार किसी दिन धरिकी पिपिली डेलांग माटी गोटे निर्वाचन माहौल भितर गोटे हिंसा को आपणे निचंति बीजेडी वाला आपण जदि परखिबे ताले पूरा डे आरंभ को जदि जिबे सेठी भारतीय जनता पार्टी कार्यकर्ता गाड़ी को प्रचार समय रे 2 तारीख दिन गाड़ी को भंगारुजा कले परवर्ती समय रे महिला नेत्री मान को असदाचरण कले तापर घटना जदि देखिबा जे गत काली मु मध्य आक्रमण शिकार हेली मो सहित बूथ सभापति आक्रमण शिकार हेले ए नहीं कि पिपिली थाना रे मध्य पूर्व बहुत गुड़िए घटना को लेकिन आम पिपिली थाना मध्य घेरू करथिलु आ गत काली मध्य पिपिली थाना रे ए बाबद रे रखा जायतिला जे अभियुक्त कारी जो मान जो माने ए काम घटौचंदी तांको तुरंत गिरफ्त करा जाउ किंतु पुलिस जो चंचकता पुलिस जो मधुचंद्रिका आज घटना को जदि परखा जाए जो चार जन भारतीय जनता पार्टी 4 जन कार्यकर्ता जो मरणाक आक्रमण कराई यार विजुअल जो माने भी देखुचंद निश्चित भाव छाती थरे देला भाया घटना ये कौटि ना कौटि लगुची जे नवीन बाबू एकदम ममता दीदी पथ आपणे नहींठी ओडिशा को बेंगल बोली भाभी ने बीजेडी कर्मी मान जो भाया भाव हिंसा को आपणे आशंका लगुची जे आगामी निर्वाचन एटी हिंसा मुक्त हो कि निर्बाध निरपेक्ष वातावरण गोटे सृष्टि हम ये कहीं मो मन गोटे बड़ प्रश्न बाजी सृष्टि महिला नेत्री मैंने सुरक्षित नुहंती एठिकार तर फेरिया को चाहूँगी आप प्रश्न मोर रे घटनाटा किभली आरंभ हो आपण माने प्रचार करजु जनता दल भी प्रचार कांग्रेस भी प्रचार किंतु तर्क वितर्क कौठ आरंभ होठू दस्तादस्ती एवं कहीं आक्रमण करने पर्यटन कथा जाऊँगी हुए तो पटितुंड पारे ये किसी पिस्थित उपजी कि आपको जानक चाहिए देख जेतेबले आपनो बूथ रे कोनसी बैठक करुचंदी सेतेबले बिजेडी वाला हिंसात्मक पथ को आपणे नौचंदी कोठी ना कोठी भारतीय जनता पार्टी रा कार्यकर्ता होंतु जेतेबले लोकों को भेटुचंदी सेठी लोक माने तांको दुख को बखाणुचंदी लोक कहिबा स्वाभाविक कथा जेतेबले नेता होंतु कार्यकर्ता होंतु निर्वाचन प्रचार समय रे घर घर बुलुचंदी लोक माने तांकर व्यूक रखुचंदी जो भलिया भाव रे तारपिन तळे से माने रहिचंदी जो भलिया भाव रे स्वच्छ भारत रे योजना पहुंच पारिनी जो भाया पानी मुंदे ठीक रे पहुंची पारिनी गुहल योजना एटी बाटमरण जिते योजना आप स्वच्छ भारत योजना कथा हूं सब योजना एटी बाटमरणा होती कौटा कौटी खास करके जदि आप देखिए पालटना घर बात्या सरी जाइए सत किंतु लोकों पाखे घर द्वारे खंडे ना कि लोक ये परिवर्तन को अपने लोक खुलम खुला कहते जे आम निश्चित भाव में 35 वर्ष हेला कि जन को दे आसी तार शासन को देखीचु एथर आम पर चाहू परिवर्तन कथा को बीजेडी सहज रे ग्रहण करि पन्नी मनरे कोठी आशंका उपजुची निश्चित भाव रे भारतीय जनता पार्टी काले एठी शासन गादी संभालिबो सेठी पई एक तो हिंसा ही पथ को आपणे नउची एठी तो जळजळ करि देखाउची आउ किछि बाटो ही नाही जो औषध बिकल ताटिया कामडीवा कथा जहां एठी आज्ञा बीजेडी गुंडा राज ही चलैची आउ किछि रे रश्मि मैडम आप खूब शीघ्र फेरबी अनंत महाते आम सहित वरिष्ठ सांबादिक जोड़े छंती सुक्त महाते आपन पाकु जेकु चाहिबी जे राजनीति रे प्रचार कथा रहिबो बीजेडी प्रचार करिबो बीजेपी प्रचार करिबो कांग्रेस प्रचार करिबो जो माने शासक दल रे अछंती से माने तांकर योजना कथा बखाणिबे
जो माने विरोधी अच्छा योजनार विफल कथा बखाणे एवं कांग्रेस उभयों कथा बखाणी एक कथा ठीक अच्छे लोके क्या ग्रहण करेंगे लोके क्या ग्रहण न करेंगे एक लोकों पर छड़ा किंतु ये प्रचार समय राजनीतिक हिंसा कहीं राज्यर वरिष्ठ नेतृत्व माने पिपिली उपनिर्वाचन जाए से क्षमता आड़े क्षमता को हातेवाई से जगि बस जदि निर्वाचन हिंसा कथा आसब ये दलियों कथा भित्तरे एवं राजनीतिक दल मान प्रति ये एभली कथा सृष्टि होती आगामी पीढ़ी को कौन सूचना जीव सुक्त महांती दीर्घ दस वर्ष होला ए शासन व्यवस्था रे समग्र राज्य रे हिंसा वृद्धि पाई दुष्कर्म अपहरण हिंसा ये सब वृद्धि पाई वर्तमान निर्वाचन माहौल आज उपनिर्वाचन समय रे जेते बेले गोटे राजनीतिक दल दीर्घ वर्ष धरी सेठी क्षमतार अलंदी भितर रही निजर स्वादु चाखिबार मजा नहीं सी से स्वादुर मजा हटात हाथ छड़ा करिबा पाई से केबे हेले तत्परता प्रकाश करिबो नाही से सर्वदा चाहिबो किभली भाव क्षमता निज हाथ में रहिबो आपणक गणमाध्यम चित्त माने स्क्रीन रे जो भली दृश्य आपण देखौछंती जे पिपिली रो वास्तव दृश्य जहाँकि सरकार विभिन्न योजना साधारण जनता पाखे पहुंची पारिना जोठी जो तीस वर्ष विधायक गोटे दल रु गोटे शासन व्यवस्था से पुणी जन मंत्री एवं बहु क्षमतार अधिकारी पुणी आ थे तृतीय महलार गुड बुक अच्छा मुख्यमंत्री भी दिने अति घनिष्ठ थे आज से जो निर्वाचन लड़ुची हुए तो मनुष्य जेतेबेले निजर आशा आकांक्षा को से हरई दबार भय सृष्टि हुए से भय ताकू धीरे धीरे कौन करे ना क्रोध आड़ को नहीं जाए एवं से क्रोध ही धीरे धीरे हिंसार कारण साजि जाए निश्चित सुत महां क्रोध हम ईर्षा हम आक्रोश हम कि या भितर लोके लोक जीवन रू मार पछेबे उपनिर्वाचन आसी निर्वाचन किए जितिबो किए हारिबो एक जनसाधारण डिसाइड करिबे किंतु ये कर्मी माने जो माने दलीय कर्मी अच्छा निज भितर बाड़िया बाड़ी हे अन्य क्या क्षति पहुंचे एक कथा केत दूर जुक्ति जुक्ति गणतंत्र रे ये व्यवस्था को आपण केम देखछंती सुस्त गणतंत्र भितर हिंसार स्थान ही नाही ताहा पुणी भारतर प्रति राजनैतिक दल सदा सर्वदा गांधी अहिंसार शब्द को उच्चारण करुछंती किंतु आचरण संपूर्ण रूपे भिन्न होइथाय एठी जो भली भाव हिंसा आचरण कर हिंसा केवेले स्पृहणीय नुह यह उचित ही ना शासक दल निजर पारिवार पणिया केते नहीं लोकों पाखे केते पहुंची ता बकाणी आवश्यकता रही विरोधी दल सी शासन क्षमता को आसवाई शासक दल अपारगता को लोकों पाखे पहुंचेबो प्रत्येक दल भितर आरोप प्रत्यारोप सुस्थ वातावरण भितर चलवा उचित जेहेतु पिपिली भली एक निर्वाचन मंडली आजिकार दृश्य नुह विगत दिन सेठाकार राजनैतिक दल जो मैंने क्षमतार थिले से माने बहु बार हिंसा भियई थिबार भी उदाहरण रही आज भी से कर्मी मान से अभ्यास रही जा बोध हुए जहाँफल कि गोटे भय पलटि जाइंटे काले निर्वाचन में आम हारी जीव एवं भारतीय जनता पार्टी लोकों पाखे पहुंचुचे परिमाण सब जहाँ लुचिकी रही था से लुचवा कथा दांड आग को आणुची क्षेत्र में बोध हुए टी अधिक हिंसात्मक पंथा आपणा किंतु कौन से राजनीतिक दल जो राजनीतिक दल रे पुणी आउथरे निजे मुख्यमंत्री शासन व्यवस्था बस से निजे कहते जोटा कि हिंसार स्थान ही ना एवं दुर्नीतिर स्थान ही ना जीरो टॉलरेंस कथा कहते आज समग्र ओडिशार समस्त शासक दल नेता मंत्री से निर्वाचन मंडल स्थानित हो गए कोड़े पचीस चालीस किलोमीटर निर्वाचन मंडल भितर शह शह नेता मंत्री थी जदि एभली भाव हिंसा भिये तार अर्थ यह गोटे स्पष्ट प्रमाणित कर राजनैतिक आदर्श हला हिंसा को ये कथा जो वरिष्ठ नेतृवृंद माने पिपिली रे जगी बसी से भली स्थित भी हिंसा होची रश्मि मैडम आपको जी चाहिए आपणकर सूचना अनुसार दुई तारीख दिन आश्रित पट्टनायक को प्रचार समय आक्रमण करागला तापर आपण को गत कालीर घटना आम समस्ते गणमाध्यम देख लु आज गोटे घटना देख लु या भितर किए छोट मोट घटना भी गोटे दुटा घटी एक हुए तो आसी पार वर्तमान सुधा पिपिली थाना रे बीजेपी पक्षर केतोटी एतला हलानी एवं हुए तो पुलिस उन्नीस बीस कथा कहुची ना एक शहर कथा कहुची तीन तीन टी अभिजोग कथा आपण माने उठेले पुलिस विचारधारा
ପୋଲିସର କାର୍ଯ୍ୟକାରିତାକୁ ଆପଣମାନେ କେମିତି ଦେଖୁଛନ୍ତି, ଯେ ପୋଲିସର ବିଜେଡ଼ି ଆଡ଼କୁ ବିଚାରଧାରା ଅଲଗା, ବିଜେପି ଆଡ଼କୁ ବିଚାରଧାରା ଅଲଗା, ନା ପୋଲିସ ତାର ଦାୟିତ୍ୱ କର୍ତ୍ତବ୍ୟ ତୁଲାଉଛି? ଦେଖନ୍ତୁ, ପୋଲିସ ଏଠି ବିଜେଡିର ଦଳୀୟ କର୍ମୀ ଭଳିଆ କାମ କରୁଛି, ଦଳର ମୁଖପାତ୍ର ଭଳିଆ କଥାବାର୍ତ୍ତା କରୁଛି। ବିଜେଡି ଏଠି ଚାମଚାଗିରି, ବିଜେଡି ଏଠି ପୋଲିସ ଏଠି ବିଜେଡିର ଚାମଚାଗିରି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଦେଖନ୍ତୁ, ଏଠି ପୋଲିସ ତ ଗୋଟେ ମଧୁଚନ୍ଦ୍ରିକା ସେମାନଙ୍କ ସହିତ ଅଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଦେଖି ଯାଇ ଉଠେଇବା ଏବଂ କିଛି କୌଣ ଅଳ୍ପ ଦଫା ଲଗେଇକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ଉଠେଇ ଆଣିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ିଦେବା, ଏଇଟା ପୋଲିସକୁ ବେଶ ଭଲ ଭାବରେ ଜଣା ଅଛି। ଆଜ୍ଞା, ଦେଖନ୍ତୁ, ପୋଲିସ ଇସାରାରେ ଇଙ୍ଗିତରେ ଏଭଳିଆ ବି କାମ ହଉଛି, କାହିଁକି ନା ପୋଲିସ ଏଠି ଦଲାଲଗିରି ସାଜିଛି। ଯଦି ପୋଲିସ ତାର ନିଜର କାର୍ଯ୍ୟକୁ ଠିକ ଚଲେଇଥାନ୍ତା, ହୁଏତ ଇଏ ହିଂସା କିଛି ମାତ୍ରାରେ କମିଯାଇଥାନ୍ତା। ଆଉ କୋଉଟା କୋଉ, ଆପଣ ଦେଖନ୍ତୁ, ମୁଁ କାଲି ଗତକାଲିର ଘଟଣାକୁ ମୁଁ ନିଜେ ଆଜ୍ଞା ଅନୁଭବକାରୀ। ମୁଁ ଯେତେବେଳେ କାର୍ଯ୍ୟକର୍ତ୍ତାଙ୍କ ଘରକୁ ଭେଟିବାକୁ ଯାଇଥିଲି, ବିଜେଡିର ଯୋଉ ଭଳିଆ ଭାବରେ ଯୋଉ କାର୍ଯ୍ୟକର୍ତ୍ତା ବନ୍ଧୁ ଜଣଙ୍କ ଲିଙ୍ଗା ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଯୋଉ ଅସଭ୍ୟ ଆଚରଣ କରିଥିଲା ଏବଂ ବୁଥ ସଭାପତିଙ୍କୁ ମୋ ସାମ୍ନାରେ ମାରିଥିଲା ଏବଂ ତାଙ୍କୁ ଛଡ଼ାଇବା ସମୟରେ ସିଏ ମତେ ଦୁଇ ଧକ୍କା ମଧ୍ୟ ମାରିଥିଲା, ଆଉ ଯୋଉ ଅସଦ ଆଚରଣ କରିଥିଲା, ଗାଡି ଭଙ୍ଗାରୁଜା, ହତ୍ୟା, ଜୀବନରୁ ମାରିଦେବା ଭଳି କଥାବାର୍ତ୍ତା କରିଥିଲା। ପୋଲିସକୁ ଯେତେବେଳେ ଆସିକି ଆମେ ପିପିଲ ଥାନାରେ ଅଭିଯୋଗ କରିଥିଲୁ, ଆଜ୍ଞା, ପୋଲିସ ସେଠି ନୀରବ ଦଶଟା ସାଜିଥିଲା। ଏବଂ ପୋଲିସର କୋଉଟା କୋଉଠି ପୋଲିସ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକି ଏଠିକାର ପୋଲିସ ଡେଲାଙ୍ଗ କଥା କୁହନ୍ତୁ ବା ପିପିଲ କଥା କୁହନ୍ତୁ, କାହିଁକି ଏଠି ପୋଲିସ ନୀରବ ଦଶଟା ସାଜୁଛି, କଣ ଦେଖିବା ପାଇଁ ଚାହିଁଛି? 35 ବର୍ଷ ଭିତରେ ଏଠିକାର ଲୋକମାନେ ଗୋଟେ ହିଂସାର ବାତାବରଣ ଭିତରେ ଅଛନ୍ତି, ଏଠି ଗୋଟେ ଭୟର ବାତାବରଣ ଭିତରେ ଅଛନ୍ତି। କୋଉଟା କୋଉଠି ଗୋଟେ ଏଥରକ ପିପିଲ ବାଟି ଚାହୁଁଛି ଯେ ପରିବର୍ତ୍ତନର ଲହରୀ ଆସୁ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ ମାହୋଲ ଭିତରେ ସେମାନେ ଭୋଟଟିଏ ଦେବେ, କିନ୍ତୁ ଡରେଇ ଧମକେଇକି ଏ ଭୋଟ ନିର୍ବାଚନ ହଉଛି, କାହିଁକି ହଉଛି? ନିରପେକ୍ଷ ଅବାଧ ନିର୍ବାଚନ କାହିଁକି ହବ ନାହିଁ କି? ନିଶ୍ଚୟ ନିରପେକ୍ଷ ଅବାଧ ନିର୍ବାଚନ ନିହାତି ଆବଶ୍ୟକ। ସୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯାହାକୁ ଚାହିଁବି, ଗୋଟିଏ ଲୋକ କଥା ଅଛି, ଡେଲାଙ୍ଗ ବିନା ରଙ୍ଗରେ ରଙ୍ଗ, ପିପିଲି ବିନା ପଇସାରେ ରଙ୍ଗ, ଏକଥା ଏଇଥିପାଇଁ କୁହାଯାଏ ସବୁବେଳେ ବମ୍ ବ୍ଲାଷ୍ଟିଂ, ହ୍ୟାଣ୍ଡ କାଟ, ମାଡ଼ଗୋଳ, ଏ କଥା ପୂର୍ବରୁ ପିପିଲି ଡେଲାଙ୍ଗରେ ରେକର୍ଡ଼ ଅଛି। ଏ କଥାକୁ କିଭଳି ଭାବରେ ମାତ୍ ଦିଆଯାଇପାରିବ, ଏକଥା ସମସ୍ତେ ଚିନ୍ତା କରିବା ଦରକାର। ଆଜି ବିଜେଡ଼ି ବିଜେପିକୁ ମାରିଛି, କାଲି ବିଜେପି ବିଜେଡ଼ିକୁ ମାରିବ, କାଲି କିଏ କଂଗ୍ରେସକୁ ମାରିବ, କାଲି କଂଗ୍ରେସ ଆଉ କାହାକୁ ମାରିବ, ଇଏ ଚିରାଚରିତ ଢଙ୍ଗ ଯେତେବେଳେ ଆଗକୁ ଆଗକୁ ବଢ଼ିବ, ହୁଏତ ରାଜନୈତିକ ଦଳମାନେ, ରାଜନୈତିକ ନେତାମାନେ ବୁଝିପାରୁନାହାନ୍ତି, ସେମାନେ କେବେ ନା କେବେ ଏ ଘଟଣାର ଶିକାର ହେବା ସହିତ ତାଙ୍କ ଆଗ ପିଢ଼ି ମଧ୍ୟ ଏ ଘଟଣାର ଶିକାର ହୁଅନ୍ତି, ହେଇପାରନ୍ତି, ଏବଂ ଯେଉଁଥିପାଇଁ ଗଣତନ୍ତ୍ରକୁ କ୍ଷତି ପହଞ୍ଚିବ। ଆପଣଙ୍କ ଉପରେ ଆପଣଙ୍କର ମତାମତ କ'ଣ? ହିଂସା ଆଉ ଅପରାଧର କୌଣସି ନିର୍ଦ୍ଦିଷ୍ଟ ଜାତି, ଧର୍ମ, ବର୍ଣ୍ଣ ନଥାଏ, ତାର ସିଏ ଗୋଟେ ସ୍ୱତନ୍ତ୍ର ଜାତି, ଯେ ସେମାନେ ହେଲେ ଅପରାଧୀ ଜାତି। ଅପରାଧ କେବେ ହେଲେ, ଅପରାଧୀ ଯିଏ କରିଥାଏ ସେ କେବେ ଦେଖେ ନାହିଁ ଯେ ସିଏ କେଉଁ ଦଳର। ସେ ନିର୍ଦ୍ଦିଷ୍ଟ ସମୟ ପାଇଁ ହୁଏତ କୌଣସି ଗୋଟେ ଲୋଭର ବଶବର୍ତ୍ତୀ ହୋଇ କାହାର ସପକ୍ଷରେ ଅନ୍ୟ ବିପକ୍ଷକୁ ଆକ୍ରମଣ କରି ଅପରାଧ ଘଟାଇଥାଏ, କିନ୍ତୁ ଏଭଳି ଅପରାଧୀ ତିଆରି କରିବା ଦ୍ୱାରା ସମାଜର ସର୍ବଦା କ୍ଷତି ସାଧନ ହେବ, ଏବଂ ଯାହା ଆକଳନ କରୁଥିଲେ ଯେ ତାହା କୌଣସି ନା କୌଣସି କ୍ଷେତ୍ରରେ ସେହି ସମୟରେ ଯେଉଁମାନେ ତିଆରି ବି କରିଥାନ୍ତି ଆଗାମୀ ଦିନରେ କୃଷ୍ଣ ସର୍ପ ଭଳି ତାର ବେକରେ ବି ସେ ଗୋଡ଼େଇ ନ ହେବ ବୋଲି ଆପଣ କେବେ ବି କହିପାରିବେ ନାହିଁ। ଏହା ନିଶ୍ଚିତ ଭାବେ ଏକ ଖରାପ ଭାବଭଙ୍ଗୀ ସମାଜ ଆଡକୁ ଗତି କରୁଛି, ଏଭଳି ପରିସ୍ଥିତି କେବେ ବି ସୃଷ୍ଟି ହେବା ଉଚିତ ନୁହଁ। ଆଉ ଆଜି ଯେଉଁଭଳି ଭାବେ ଚିନ୍ତାର ମାତ୍ରା ବୃଦ୍ଧି ପାଇଛି, ଯେ ବିଗତ ଦିନରେ ମହାରଥୀ ବି ଯେତେବେଳେ ସେଠୁ ଲଢୁଥିଲେ, ସେ ମହାରଥୀ ଲଢିବା ସମୟରେ ମଧ୍ୟ ଜଣାଯାଇଛି ଯେ ମାନେ ଖୋଦ ଇଲେକ୍ସନ ଅଫିସର ମାନଙ୍କୁ ମଧ୍ୟ ଅପହରଣ କରିଛନ୍ତି, ଏବଂ ଇଲେକ୍ସନ ଅଫିସର ମାନଙ୍କୁ ମଧ୍ୟ ସେ ଆକ୍ରମଣ କରିଛନ୍ତି, ନିଜ ଫାର୍ମ ହାଉସରେ ଅଟକେଇ ରଖିଛନ୍ତି, ଏଭଳି ବି ଘଟଣା ଘଟିଥିଲା, ଯେଉଁଥିପାଇଁ ପୂର୍ବଥର ମଧ୍ୟ ମହାରଥୀ ଗିରଫ ହୋଇଥିଲେ, ଏକଥା ମଧ୍ୟ ନଜର ଅଛି ସୁପ୍ତ ମହାନ୍ତି, ଯେ ପୂର୍ବଥର ଗୋଟିଏ ଘଟଣା ଘଟିଲା ଯେଉଁଥିପାଇଁ ଜଣେ ମାଜିଷ୍ଟ୍ରେଟଙ୍କୁ ସିଧାସଳଖ ଆକ୍ରମଣ କରାଗଲା, ଇଏ ପୁଣି ହେଉଛି ମହାରଥୀଙ୍କ ଇଙ୍ଗିତ ଇସାରରେ ଯେଉଁଥିପାଇଁ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏ ଘଟଣା ବୋଧହୁଏ ବିଜୁ ଜନତା ଦଳ ଭୁଲି ଯାଇଛି, ଏବଂ ପୁଣି ଥରେ ଏଭଳି ଘଟଣା ଘଟେଇବା ପରେ ବିଜେପି ଥାନାରେ ଅଭିଯୋଗ କରୁଛି, କିନ୍ତୁ ପୋଲିସ ପୁରା ନିରବ ଦୋଷଟା। ପୋଲିସ ଅତି କମ୍ରେ ଯଦି ଏକପାଖିଆ ନୀତି ଆପଣେଇବ, ଜନସାଧାରଣଙ୍କର ଭରସା ତୁଟିବ ନା ନାହିଁ? ନିଶ୍ଚିତ ଭାବେ ଜନସାଧାରଣଙ୍କ ଭରସା ତୁଟିବ, ଏବଂ ଏଠି ପୋଲିସ ବଦନାମ
ହେବା ସ୍ୱାଭାବିକ ରହିଛି ଏବଂ ପୋଲିସର କାର୍ଯ୍ୟଦକ୍ଷତା କେବଳ ଆଜି ଉପନିର୍ବାଚନ କ୍ଷେତ୍ରରେ ନୁହଁ ସମଗ୍ର ରାଜ୍ୟରେ ବି ବିଭିନ୍ନ ଥାନାରେ ଆପଣ ଦେଖିବାକୁ ମିଳୁଥିବେ ଯେଉଁଠି ଶାସକ ଦଳର ଶାସନ ଚାଲିଛି ସେଠାକାର କର୍ମୀ ଏବଂ ସେଠାକାର ସାଧାରଣ କୁଜି ନେତାଟିକୁ ମଧ୍ୟ ଡାକି ଥାନାବାଲା ବସେଇ ପାରିବେ ନାହିଁ ଏବଂ ସେମାନଙ୍କର ଯେଉଁ ଔଦ୍ଧତ୍ୟତା ବୃଦ୍ଧି ପାଇଛି ସେ ଔଦ୍ଧତ୍ୟତାକୁ ଥାନାବାଲା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବାହାରେ ଅଛନ୍ତି ଆଉ ଆଜି ସହଜେ ପିପିଲିର ଉପନିର୍ବାଚନ ଚାଲିଥିବା ସମୟରେ ସେଠାକାର ସ୍ଥାନୀୟ ପୋଲିସ ଉପରେ ଭରସା କରି ଯଦି ଏଭଳି ଛାଡି ଦିଅନ୍ତି ନିର୍ବାଚନ କମିଶନ ତାହେଲେ ସେଠି ହିଂସା ରୋକିବା ଅତି କଷ୍ଟଦାୟକ ହବ ଏବଂ ଅତି କଷ୍ଟକର କାଠିକର ପାଠ ହବ ଏଣୁ ନିର୍ବାଚନ କମିଶନ ଅନ୍ତତଃ ପକ୍ଷେ ପୂର୍ବପର ପ୍ରସଙ୍ଗକୁ ସମ୍ପର୍କିତ କରି ଆଜି ଆଗାମୀ ନିର୍ବାଚନ ହବା ସମୟରେ ଯେଭଳି ଭାବେ କେନ୍ଦ୍ରୀୟ ବଳ ଅଧିକ ପରିମାଣରେ ନିୟୋଜିତ ହେବ ଏବଂ କେଉଁ ପରିସ୍ଥିତି କିଭଳି ଭାବେ ରଣନୀତି ଆୟୋଜନ କଲେ ଶୃଙ୍ଖଳା ପରିସ୍ଥିତିକୁ ଆୟୋଜନ କଲେ ସେଠି ଆଉ ହିଂସା ଘଟିବ ନାହିଁ ସେଥିପ୍ରତି ନିର୍ବାଚନ କମିଶନ ନିଶ୍ଚିତ ନିର୍ବାଚନ କମିଶନ ଏଥିପ୍ରତି ଧ୍ୟାନ ଦିଆଯିବା ନିହାତି ଭାବେ ଦରକାର ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ତମାମ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ ତେବେ ଦର୍ଶକ ବନ୍ଧୁ ବିଜେଡି କର୍ମୀଙ୍କ ମାଡ଼ରେ ଆକ୍ରମଣରେ 4 ବିଜେପି କର୍ମୀ ଆହତ ହୋଇଥିବାର ଅଭିଯୋଗ ହୋଇଛି ଏବଂ ଏମାନଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଆଡମିଟ୍ ମଧ୍ୟ କରାଯାଇଛି ରାଜ୍ୟ ସଭାପତି ସମୀର ମହାନ୍ତି ଆହତମାନଙ୍କୁ ଭେଟିଛନ୍ତି ତେବେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ଦେଖିବା ଆପଣ ଡେଲାଙ୍ଗ ବ୍ଲକର ଜେନାପୁର ପଞ୍ଚାୟତର 85 ନମ୍ବର ବୁଥ ଇଏ ଦୁଇ ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଣେ ବୁଥର ସଭାପତି ପଞ୍ଚାୟତର ପ୍ରମୁଖ ମନୋରଞ୍ଜନ ବରାଳ ଆଉ ଜଣେ କୃଷକ ମୋର୍ଚ୍ଚାର ରାଜ୍ୟର ସମ୍ପାଦକ ସତ୍ୟବାଦୀ ଚୟନ ଅତ୍ୟନ୍ତ ଗମ୍ଭୀର ଅଛି ସ୍ଥିତି ମୁଣ୍ଡକୁ ଆଖିକୁ ଯେଉଁ ଅବସ୍ଥା ହେଇଛି ଅବର୍ଣ୍ଣନୀୟ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ଯେତେବେଳେ ଦୀର୍ଘ ଦିନ କ୍ଷମତାରେ ରହି ପିପିଲିରେ ମଧ୍ୟ କ୍ଷମତାରେ ଯେଉଁଭଳି ଭାବରେ ଜନ ଆକ୍ରୋଶର ଶିକାର ହେଉଛନ୍ତି ତାକୁ ପ୍ରତିହତ କରିବା ପାଇଁ ଯେଉଁ ଯୁବକମାନେ ବାହାରିଛନ୍ତି ଗାଁରୁ ମୁଣ୍ଡ ଟେକିଛନ୍ତି ତାଙ୍କୁ ଠେଙ୍ଗା ବାଡ଼ିରେ ବର୍ଷାରେ ବମ୍ରେ ସେ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ହେଉଛି ମନ୍ତ୍ରୀମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି ତାଙ୍କର ପରାମର୍ଶରେ ଏଭଳି ଗୁଣ୍ଡାମୀ କରାଯିବ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦୁଃଖଦାୟକ ଇଏ ତ ଅଫିସିଆଲି ଦେଲାଙ୍ଗ ବ୍ଲକ ପାଇଁ କାହାକୁ ଦେଇଛନ୍ତି କେଉଁ ପଞ୍ଚାୟତ ପାଇଁ ଯୁବକ କିଏ ଏମଏଲଏ କିଏ ଇଏ ତ ପବ୍ଲିକ ଡୋମେନରେ ବୁଲୁଛି ଇଏ ମନୋବଳ ଭାଙ୍ଗିବା ନାହିଁ ଇଏ ହେଉଛି ଯେଉଁ ଆକ୍ରୋଶଟା ସୃଷ୍ଟି ହେଉଛି ଲୋକଙ୍କ ପାଖରେ ସେ ଫନିର ପଇସା ପାଇନାହାନ୍ତି ଅନେକ 30-35 ବର୍ଷ ଧରି କ୍ଷମତାରେ ଅଛନ୍ତି ବିଭିନ୍ନ ପ୍ରକାର ଦଙ୍ଗା ହଙ୍ଗାମି କରି ଭୋଟ୍ ନିଅନ୍ତି ସେଥିରେ ପୂର୍ବତନ କଂଗ୍ରେସର ନେତୃବୃନ୍ଦ ଯେଉଁମାନଙ୍କର ଓନ୍ଲି ଯେଉଁମାନେ ସେମାନେ ବିଶ୍ୱାସ କରନ୍ତି ହିଂସାରେ ସେମାନଙ୍କ ସହିତ ଯେଉଁ ଅନ୍ଓଲି ଆଲାଏନ୍ସ ହେଇଛି ଇଏ ତାର ପରିପ୍ରକାଶ ତାଙ୍କ ଜଣରୁ ଜଣଙ୍କ ଲୋକଙ୍କ ନାଁରେ ଯାହା ନାଁରେ ଯେଉଁ ଯିଏ ଅଭିଯୋଗ ହେଉଛି ଯାହା ନାଁରେ ସେ କିଏ ସେ ବିଜୁ ଜନତା ଦଳର ଜଣେ ଦୃଢ଼ ସମର୍ଥକ ବ୍ଲକ ଚେୟାରମ୍ୟାନ ପୂର୍ବତନ ତାଙ୍କ ପୁଅମାନେ କରୁଛନ୍ତି ଇଏ କିଏ କରୁଛି ପୋଲିସ ରାଜନୀତିରେ ହିଂସାର ସ୍ଥାନ ନାହିଁ ଏକଥା ଆମ ସମ୍ବିଧାନର ମୁଖବନ୍ଧ କହୁଛି ରାଜନୀତିରେ କୌଣସି ପ୍ରକାର ହିଂସାର ସ୍ଥାନ ନାହିଁ ଏବଂ ଏହାକୁ ପ୍ରଶ୍ରୟ ଦିଆଯିବନି ବୋଲି ବରିଷ୍ଠ ନେତା କହୁଛନ୍ତି ତେବେ ଆମ ସହିତ କଂଗ୍ରେସ ନେତ୍ରୀ ପ୍ରଜ୍ଞା ମହାନ୍ତି ଯୋଡ଼ିଛନ୍ତି ପ୍ରଜ୍ଞା ମ୍ୟାଡ଼ାମ୍ ଆପଣଙ୍କଠୁ ପ୍ରଥମ ଏବଂ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି କାହିଁକିନା ଆମ ପାଖରେ ସଂକ୍ଷେପରେ କହିବାକୁ ଚାହିଁବି ସଂକ୍ଷେପରେ ଉତ୍ତର ଚାହିଁବି ଆମ ପାଖରେ ସ୍ୱଳ୍ପ ସମୟ ରାଜନୀତିରେ ହିଂସାର ସ୍ଥାନ କେଉଁଠି ପ୍ରତ୍ୟେକ ଉପନିର୍ବାଚନରେ ହିଂସାର କଥା ଆସୁଛି ଏବଂ ଗଣତନ୍ତ୍ରକୁ ଏହା ଅଶୁଭଙ୍କର ଏକଥା ଆମେ ସମସ୍ତେ ଜାଣିଛନ୍ତି ତଥାପି ବରିଷ୍ଠ ନେତୃତ୍ୱମାନଙ୍କ ଉପସ୍ଥିତିରେ ରାଜନୀତିରେ ହିଂସା ଘଟୁଛି ଯେଉଁଠି ପିପିଲି ଉପନିର୍ବାଚନର ହିଂସା କଥା ସାମ୍ନାକୁ ଆସିଛି ଆପଣ ଏକ ଘଟଣାକୁ କେମିତି ଦେଖୁଛନ୍ତି ଏ ଘଟଣା ଗୋଟେ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା କାରଣ ଯୋଉ ସମୟ ଗୋଟେ ଆମେ ରାଜନୀତି ଭିତରକୁ ଯାଉଛୁ ଯେତେବେଳେ ଆମେ ଲୋକଙ୍କର ଜନପ୍ରତିନିଧିକୁ ଆମେ ଚୟନ କରିବା ପାଇଁ ଯାଉଛୁ ସେତେବେଳେ ହିଂସାର ଗୋଟେ ସ୍ଥାନ ନାହିଁ ଗଣତନ୍ତ୍ର କେବେ ହିଂସାକୁ ସ୍ଥାନ ଦେଇନି ଯଦି ଗଣତନ୍ତ୍ର ମନ୍ଦିରକୁ ଆମେ ଯିବା ପାଇଁ ପ୍ରସ୍ତୁତ ହଉଛୁ ସେତେବେଳେ ହିଂସାକୁ କେମିତି ଆମେ ପାଠୋଇ କରିବୁ ତେଣୁ ହିଂସା କରିବାଟା ହିଁ ଗୋଟେ ଆମ ପାଇଁ ଗୋଟେ ବିକୃତ ମାନସିକତା କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ କଳେ ବଳେ କୌଶଳେ ସେ ନିଶ୍ଚିତ ଭାବରେ ଚାହିଁବ ଉପନିର୍ବାଚନକୁ ଜିତିବା ପାଇଁ ତେଣୁ ସେ ଏଇ ଯୋଉ ରଣାଙ୍ଗନରେ ସେ ବିଜୟ ହେବା ପାଇଁ ତାକୁ କଳ ବଳ କୌଶଳ ଯାହା ବି ହେଲେ କରିବାକୁ ପଡିବ ଆଉ ବିଗତ ଦିନରେ ଆମେ ଦେଖିଛୁ ମହାରଥୀ 34 ବର୍ଷ ହେଲା ଏଭଳି ସବୁ ଯୋଉ ଆପଣ ଯୋଉ ହିଂସାକୁ ଆପଣେଇଛନ୍ତି
ଆଉ ହିଂସାକୁ ଆଧାର କରିକି ସେ ଜିତିଛନ୍ତି। ତେଣୁ ଏଟା ଗୋଟେ ତାଙ୍କ ପାଇଁ ଗୋଟେ କିଛି ବଡ଼ କଥା ନୁହେଁ, ଏଟା ତାଙ୍କ ପାଇଁ ସବୁଦିନ ପରି ଚିରାଚରିତ କଥା। କିନ୍ତୁ ଆମେ ବାସ୍ତବରେ ଦେଖିଲେ ଏଟା ଗଣତନ୍ତ୍ର ପାଇଁ ଗୋଟେ ବିପଦ ସଂକେତ। ଆଗାମୀ ପିଢ଼ି ଏଠୁ ଶିଖିବେ କ'ଣ? ଆଗାମୀ ପିଢ଼ି ନିଶ୍ଚିତ ଭାବରେ ତଥଭ୍ରଷ୍ଟ ହେବେ ଯେ ଯଦି ଆମେ ନିର୍ବାଚନକୁ ଯାଉଛେ ତା ମାନେ ହିଂସାଟାର ଆବଶ୍ୟକତା ରହିଛି ବୋଲି। ଏ ମେସେଜଟା ଆପଣ ମାନେ ପିପିଲିରୁ ଆସୁଛି ଯେ ଏ ପ୍ରକାର ମେସେଜ ଆସୁଛି ଯେ ଏଇ ଯଦି ଆମେ ରାଜନୀତି କରିବୁ ତାହେଲେ ହିଂସାକୁ ଆମେ ପାଥେୟ କରିବୁ। ଏଟା ବିଜୁ ଜନତା ଦଳର ଗୋଟେ ମେସେଜ, ଏଇଟା ଯୁବପିଢ଼ି ପାଇଁ ନିହାତି ଗୋଟେ ପ୍ରଥମଷ୍ଟ କରୁଛି, ଯୋଉଥିପାଇଁ ପାଇଁ ମାନେ ଆଗାମୀ ଦିନରେ ଯୋଉମାନଙ୍କୁ ଆମେ ଦେଖୁଛୁ ନେତୃତ୍ୱ ନବା କଥା, ସେମାନେ ଯଦି ଯୁବ ହିଂସାକୁ ଆପଣେଇବେ ତାହେଲେ ନିଶ୍ଚିତ ଗୋଟେ ଗଣତନ୍ତ୍ର ପାଇଁ ବିପଦ ହବ, ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ଯୋଉମାନେ ବିଧାନସଭାକୁ ଚୟନ ହେଇକି ଯିବେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଇସ୍ୟୁ ବୋଲିବାକୁ ଯଦି ମାନି ନବା ଉଚିତ, ତାହେଲେ ମୁଁ ଭାବୁଛି ରାଜନୀତିରେ ହିଂସାର ସ୍ଥାନ ହିଁ ରହିବା କଥା ନୁହେଁ। ତମର କାମ କଥା କହିବ, ଲୋକଙ୍କ ପାଖରେ କଣ ବିକାଶ କରିଛ, ବିକାଶକୁ ଆଧାର କରିକି ଆମେ ରାଜନୀତିର ପାଦ ଯିବା କଥା, ଲୋକଙ୍କୁ ଭୋଟ ମାଗିବା କଥା ଯେ ଆମେ 34 ବର୍ଷରେ କାମ କଣ କରିଛୁ, ସେ କାମକୁ ଆଧାର କରିକି ଆପଣ ମାନେ ଭୋଟ ମାଗିବାଟା ଆମର ଉଚିତ। କିନ୍ତୁ ଆମେ ହିଂସା ପ୍ରତିହିଂସା ମାଡ ବୋମା ମାଡ ଠେଲା ଏସବୁ ଯୋଉ ଆମେ କରୁଛୁ ଏହାର ସ୍ଥାନ ହିଁ ଟିକେ ବି ନାହିଁ, କାରଣ ଏହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ମହାନ୍ତି, ଆମ ସହିତ କଂଗ୍ରେସ ନେତ୍ରୀ ଯୋଡ଼ି ହୋଇଥିଲେ। ତାଙ୍କ ସହିତ ରଶ୍ମି ରଞ୍ଜନ, ରଶ୍ମିରେଖା ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବିଜେପି ନେତ୍ରୀ ଅନନ୍ତ ମହାନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ରାଜନୀତିରେ ହିଂସାର ସ୍ଥାନ ନାହିଁ, ଆରୋପ ପ୍ରତ୍ୟାରୋପ ହେବ, ତର୍କ ବିତର୍କ ହେବ, କିଏ କ'ଣ କରିଛି, କିଏ କ'ଣ କରିନି, କିଏ କ'ଣ କରିବାକୁ ଚାହୁଁଛି, ଏ କଥା ଜନସାଧାରଣଙ୍କ ପାଖରେ ରଖିବାର ସମସ୍ତଙ୍କର ଅଧିକାର ଅଛି ଏବଂ ସମସ୍ତଙ୍କୁ ମଧ୍ୟ ସୁଯୋଗ ମିଳିବା ନିହାତି ଦରକାର। ଆଜି ବିଜେଡି ବିଜେପିକୁ ଆକ୍ରମଣ କରିଛି, କାଲି ବିଜେପି ବିଜେଡିକୁ ଆକ୍ରମଣ କରିବ, କାଲି କଂଗ୍ରେସ କାହାକୁ ଆକ୍ରମଣ କରିବ, ନହେଲେ କଂଗ୍ରେସ ଉପରେ ଆକ୍ରମଣ ହେବ। ଆଗାମୀ ରାଜନୈତିକ ଭବିଷ୍ୟତ ଏଭଳି କାର୍ଯ୍ୟ ଦ୍ୱାରା ଅନ୍ଧାରକୁ ଠେଲି ହୋଇଯିବା ସହିତ ସମ୍ବିଧାନ ପ୍ରତି ଏବଂ ଗଣତନ୍ତ୍ର ପ୍ରତି ଏହା କିଭଳି ଭାବରେ ବିପଦ ସୃଷ୍ଟି କରେ, ଏକଥା ପ୍ରତ୍ୟେକଟି ରାଜନେତା ଜାଣିବା ଦରକାର, ଯେଉଁମାନେ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି, ହିଂସା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ତେବେ ଆଜିର ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।